ଓଁ ଓଁ ଓଁ। ଏକା ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସା ଦ୍ୱିତୀୟା, ପୁତ୍ରସ୍ତିକୁ ତ୍ରିଭୁବନ ବିଜୟୀ ମନ୍ମଥୋ ଦୁର୍ନିବାର, ଶେଷା ଶଯ୍ୟା ଶୟନ ମୁଦଧौ ବାହନଂ ପନ୍ନଗାରୀ, ସ୍ମାରଂ ସ୍ମାରଂ ସ୍ୱଗୃହଚରିତಂ ଦାରୁଭୂତୁ ମୁରାରୀ। ଜୟ ଜଗନ୍ନାଥ। ପ୍ରିୟ ଶ୍ରୁତିବୃନ୍ଦ, ଆଜି ଶୁଭ ପ୍ରଭାତରେ ଆମ ଦିବ୍ୟପଥ ଚ୍ୟାନେଲ ତରଫରୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଏଇ ଦିବ୍ୟ ପ୍ରେମ କାର୍ଯ୍ୟକ୍ରମର ଆରମ୍ଭ କରିବାକୁ ଯାଉଅଛି। ଏଥିପାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏ ସଂସାର ଏକ ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚରେ ସୁଖ ଦୁଃଖ, ହାନି ଲାଭ, ପ୍ରେମ ଭଲ ପାଇବା, କଳହ ଅଶାନ୍ତି ସବୁକିଛି ରହିଛି। ଯଥା ଦେବେ ତଥା ଦେହେ। ଠିକ୍ ଯେପରି ମାନବ ଜୀବନରେ ଅନୁଭୂତ ହୋଇଥାଏ, ସେମିତି ଦେବତାମାନଙ୍କ ମଧ୍ୟରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହା ଆମରି ଲୀଳା କୈବଲ୍ୟ। ଏ ଲୀଳା କୈବଲ୍ୟ ମଧ୍ୟରେ କିୟତ୍କାଳ ପାଇଁ ଅବଗାହନ କରି ଆସନ୍ତୁ ଆମମାନଙ୍କ ଜୀବନକୁ ସିକ୍ତ କରିଦେବା। ଏଇ ଶୁଭ କାକରର ସକାଳେ ସକାଳେ ଥରେ ରାସ୍ତା ଉପରେ ଭଗବାନ ବିଷ୍ଣୁ ଆଉ ଶିବ ପରସ୍ପର ବିପରୀତ ଦିଗରୁ ଆସୁଥିବା ବେଳେ ଏକାଠି ମିଳିତ ହୋଇଗଲେ। ଠିକ୍ ଏହି ସମୟରେ ଶିବ ଭଗବାନ ଜଗନ୍ନାଥଙ୍କୁ ପଚାରିଲେ, ଆପଣ କୁଆଡ଼େ ଯାଉଛନ୍ତି? ଜଗନ୍ନାଥ ପଚାରିଲେ, ଆପଣ କୁଆଡ଼େ ଯାଉଛନ୍ତି? ସେ କଥା ନ କହିବା ଭଲ ନା କାହିଁକି? ସେଠୁ ଜଗନ୍ନାଥ କହିଲେ, ସେ ଜଗନ୍ନାଥ ଯେ ସ୍ୱୟଂ ବିଷ୍ଣୁ ଚଳନ୍ତି ପ୍ରତିମା, ସେ କହିଲେ ଯେ ଏଇ ଘର କଥା ଶୁଣି ଶୁଣି ମୁଁ ଏବେ ବିରକ୍ତି ହେଇଗଲିଣି, ତେଣୁ ସେଥିପାଇଁ ମୁଁ ବାହାରକୁ ଆସିଛି। ନା କ'ଣ ପାଇଁ? ନା ମୋତେ ଆଉ ଏ ଘର ଜଞ୍ଜାଳ ସହିବାକୁ ଭଲ ଲାଗୁନି, ସେଥିପାଇଁ ମୁଁ ଦାରୁଭୂତ ଦାରୁ ଅବତାର ହେଇଯାଇଛି। କଳିଯୁଗରେ କାହିଁକି ଭଗବାନ ଜଗନ୍ନାଥ ଦିଅଁ ଦାରୁ ରୂପ ହେଇଛନ୍ତି, ଏଇଥିରୁ ଆମେ ଜାଣିବା। ସେଠୁ ସେ କହିଲେ, ଶିବ ପଚାରିଲେ କ'ଣ ହେଲା? ଆମେ ଯେଉଁ ଶ୍ଲୋକଟି ବୋଲି ଗଲେ ସେଥିରେ ଅଛି ଏକା ଭାର୍ଯ୍ୟା, ଜଗନ୍ନାଥ କହୁଛନ୍ତି, ବିଷ୍ଣୁ କହୁଛନ୍ତି, ଏକା ଭାର୍ଯ୍ୟା ପ୍ରଖର ମୁଖରା। ମୋର ଯେଉଁ ଗୋଟିଏ ସ୍ତ୍ରୀ ସରସ୍ୱତୀ, ସେ ଭାରି ପ୍ରଖର ମୁଖରା, ଅର୍ଥାତ୍ ତାର ମୁହଁ ଭାରି ଟାଣ, ତା ସହିତ ଯୁକ୍ତି କରିକି କେହି ହେଲେ ପାରିବ ନାହିଁ। ତେଣୁ ମୁଁ ତାକୁ ଆଉ କିଛି ନ କହିପାରି ନୀରବ ରହିବାକୁ ବାଧ୍ୟ ହେଉଛି। ଚଞ୍ଚଳା ଆଶା ଦ୍ୱିତୀୟା, ଦ୍ୱିତୀୟ ସ୍ତ୍ରୀ ଯେଉଁ ଲକ୍ଷ୍ମୀ, ମହାଲକ୍ଷ୍ମୀ, ସିଏ ହେଲେ ଚଞ୍ଚଳା। ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ଚଞ୍ଚଳା। ସେ ଦଣ୍ଡେ ହେଲେ ଘରେ ରହନ୍ତିନି, ସିଏ ସବୁଆଡ଼େ କୁଆଡ଼େ କୁଆଡ଼େ ହେଲେ ବୁଲୁଛନ୍ତି। ତେଣୁ ମୁଁ ତାଙ୍କ ସହିତ ମଧ୍ୟ ସମୟ ଅତିବାହିତ କରିପାରୁନି, ଜଣଙ୍କ ସହିତ ଯୁକ୍ତି ହେଇଯାଉଛି। ଆଉ ମୋର ପୁଅ କଥା କହିଲେ ନ ସରେ କ'ଣ, ପୁତ୍ର ସ୍ତ୍ରୀକୁ ସ୍ତ୍ରୀଭୁବନ ବିଜୟୀ ମନ୍ମଥୁ ଦୁର୍ନିବାର। ମୋର ଯେଉଁ ଗୋଟିଏ ପୁଅ କାମଦେବ ବା କନ୍ଦର୍ପ, ତାର ଚାରିଆଡ଼େ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତାର ଗତି ହେଲା ଅବାଧ, ତାର ଗତିକୁ କେହି ହେଲେ ଅବରୁଦ୍ଧ କରିପାରିବେ ନାହିଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ତା ନାଁରେ କମ୍ପ୍ଲେନ୍ ଅଭିଯୋଗ ସବୁ ଆସୁଛି କନ୍ଦର୍ପର ଏଇସବୁ କାର୍ଯ୍ୟକଳାପ ପାଇଁ। ଶେଷ ଶଯ୍ୟା ଶୟନ ମୁଧ ଦଉ, ଆଉ ମୋର ଯେଉଁ ଶଯ୍ୟା ପ୍ରସ୍ତୁତ ହେଇଛି ସମୁଦ୍ରରେ ଶେଷନାଗ କୂଳରେ, ଶେଷ ଶଯ୍ୟା ଶୟନ ମୁଧ ଦଉ ବାହନ ପନ୍ନଗାରୀ, ସେଇ ଯେଉଁ ଅନନ୍ତ ନାଗ କୂଳରେ ମୋର ଶେଷ ଶଯ୍ୟା ପ୍ରସ୍ତୁତ ହେଇଛି, ତାର ବିରୋଧୀ ହେଲେ କିଏ? ପନ୍ନଗାରୀ କହିଲେ ଗରୁଡ଼। ଗରୁଡ଼ ଆଉ ସର୍ପର ସବୁବେଳେ ବିରୋଧାତ୍ମକ ଭାବ। ସ୍ମାରଂ ସ୍ମାରଂ ସ୍ୱଗୃହ ଚରିତಂ ଦାରୁଭୂତୁ ମୁରାରୀ। ତେଣୁ ଏଇସବୁ ବିବାଦମାନ ପରିସ୍ଥିତି ମଧ୍ୟରେ ସାମ୍ନା କରି କରି ମୁଁ ଶେଷରେ ଆଜି ନିଷ୍ପତ୍ତି ନେଇକି ଏଇ ଦାରୁ ଅବତାର ହେଇଯାଇଛି। ସେଥିପାଇଁ କଳିଯୁଗରେ ଭଗବାନ ଜଗନ୍ନାଥ ଦାରୁମୂର୍ତ୍ତିରେ ଅବତୀର୍ଣ୍ଣ ହେଇଥାନ୍ତି। ଅନେକ କିମ୍ବଦନ୍ତୀ ଅଛି, ତା ମଧ୍ୟରୁ ଏଇଟା ମଧ୍ୟ ଗୋଟିଏ କିମ୍ବଦନ୍ତୀ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ଯଦି ଏଥିରେ କିଛି ତ୍ରୁଟି ରହିଯାଇଥାଏ ଆପଣ କ୍ଷମା କରିବେ। ସେଇ ପରମ କାରୁଣିକ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଏ ମହାମାରୀରୁ ସାରା ଜଗତକୁ ରକ୍ଷା କରନ୍ତୁ, ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଜି ପୌଷ ମାସର ଧନୁ ସଂକ୍ରାନ୍ତିର ଦ୍ୱିତୀୟ ଦିବସ, ତେଣୁ ପୌଷାଭିଷେକ ପାଇଁ ଭଗବାନଙ୍କର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ଚାଲିଛି। ଏହି ଅବସରରେ ଆମେ ତାଙ୍କରି ପାଖରେ ଶରଣାପନ୍ନ ହେଇ କୃପା ଭିକ୍ଷା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ ସ୍ୱାମୀ। ଓମ୍।